ସାହିତ୍ୟ ଓଡ଼ିଆ ଭାଷା ତଥା ଓଡ଼ିଶାର ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା। ସ୍ୱତନ୍ତ୍ର ଓଡ଼ିଶା ଗଠନର ଉତ୍କଳ ଗୌରବ ମଧୁସୂଦନ ଦାସ ସାଲେପୁର ମାଟିର ହଜାର ହଜାର ବର୍ଷରୁ ଐତିହ୍ୟ ଓ ସଂସ୍କୃତି ଏହି ଅଞ୍ଚଳର ଗୁପ୍ତଗଙ୍ଗା ସର୍ପ କରି ମହିମାଣ୍ଡିତ କରିଛି। ଏହି ଅବସରରେ ଆଜି ସାଲେପୁର ହାଇସ୍କୁଲଠାରେ ତୃତୀୟ ସାଲେପୁର ସାହିତ୍ୟ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ହିମାଂଶୁ ମହାନ୍ତି ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଦାସ ଓ ରାଜୀବ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ସଭାଟି ଅନୁଷ୍ଠିତ ହୋଇଯାଇଛି। ଆଜି ସଭାର ସଭାପତି ମଣ୍ଡଳ ଏବଂ ସଭା ଉପରେ ବସିଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ। ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ବଡ଼ ଭାଇ ଓ ସାନ ଭାଇମାନଙ୍କୁ ମୋର ଅଭିନନ୍ଦନ। ତା ସହିତ ଆଜି ସାହିତ୍ୟ ସଭାରେ ସାହିତ୍ୟ ଏଠି ଏତେ ଆଗେଇ ଯାଇଛି, ଆମେ ତାକୁ ପଛେଇବାଟା ସହଜ ହେବ। ସମସ୍ତେ ସବୁବେଳେ କହନ୍ତି ଇଂଲିଶ ହେଉଛି 26ଟା ଅକ୍ଷର, ସେ 26ଟା ଅକ୍ଷରକୁ ଆମେ ସମସ୍ତେ ଗ୍ରହଣ କରିବା। କିନ୍ତୁ 26ଟା ଅକ୍ଷର ଗୋଟେ ପରିବାର ଭିତରେ ଯଦି ଗୋଟେ ଲୋକ ରହୁଛି, ତାକୁ ସମସ୍ତ ଲୋକଙ୍କୁ ନେଇକି ରହୁଛି, ତାହେଲେ ତମେ ଏକତା ରହିବ। ତେଣୁକରି ଆମେ ଓଡ଼ିଆର 52ଟା ଅକ୍ଷର, ସେ 52ଟା ଅକ୍ଷରକୁ ଆମେ ଏକାଠି କରି ଆମେ ସମସ୍ତେ ରଖିବା। ଏଇଟା ହେଉଛି ମୋର ସାହିତ୍ୟ କବିମାନଙ୍କ ପାଖରେ ମୋର ହେଉଛି ଏଇଟା। ଯେମିତି ଆମର ସକାଳୁ ଉଠିଲେ ଚାହା ପିଲେ ଆମକୁ ଫ୍ରେଶ୍ ଲାଗେ, ଚାହା ପିଲେ ସେମିତି କବିମାନେ ତାଙ୍କର ଲେଖନ ଲେଖିଥାଏ। ସେ ଲେଖନ ଆମ ପାଖେ ସକାଳୁ ଗୋଟେ ପଦ ପଢ଼ିଦେଲେ ଆମକୁ ବହୁତ ଭଲ ଲାଗେ ଏବଂ ସେ କବିମାନଙ୍କ ପାଖରେ ମୁଁ ମୁଣ୍ଡ ରହୁଛି ଏବଂ ସବୁବେଳେ ତାଙ୍କୁ କହୁଛି କବି ସମସ୍ତେ ସବୁବେଳେ ତାଙ୍କ ଲେଖନରୁ ସବୁବେଳେ ଲେଖନ୍ତୁ, ସାହିତ୍ୟକୁ ଆଗକୁ ନିଅନ୍ତୁ। ସାହିତ୍ୟ ସମସ୍ତେ କହନ୍ତି ସାହିତ୍ୟ ହେଉଛି ନୀରବ ବୋଲି। ଯେତେବେଳେ ନୀରବ ରହୁଛି ଗୋଟେ ଲୋକ, ସେତେବେଳେ ଜାଣିବ ସେତିକି ସାହିତ୍ୟର ଭାବନାକୁ ଜାଗ୍ରତ କରୁଛି। ସେ ସାହିତ୍ୟକୁ ଜାଗ୍ରତ କରିବା ପାଇଁ ହେଲେ ନୀରବତା ହେଉଛି ଏକତା। ନିଶ୍ଚିନ୍ତ ହେଉଛି ନୀରବତା ପାଇଁ ସାହିତ୍ୟ ହିଁ ଆବଶ୍ୟକ ଥାଏ। ସେ ନୀରବତା ସବୁବେଳେ ରକ୍ଷା କରନ୍ତୁ ଏବଂ ସାହିତ୍ୟର ଲେଖନ ମଣ୍ଡଳରୁ ବାହାର କରି ସାହିତ୍ୟର ଲେଖନ ବିପଦ ସମସ୍ତେ ତାକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।